ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ବନେଇବା ଆଜି ମକର ସଂକ୍ରାନ୍ତିରେ ମକର ଚାଉଳ। ଦେଖନ୍ତୁ, ମୁଁ ଏଥିରେ କଦଳୀ, ନଡ଼ିଆ, ଡାଳିମ୍ବ, କ୍ଷୀର, ଗୁଜୁରାତି, ଗୋଲମରିଚ ନେଇ ଆସିଛି। ଦେଖନ୍ତୁ, ମୁଁ ନଡ଼ିଆ ଭାଙ୍ଗି ନେଉଛି। ଦେଖନ୍ତୁ, ମୁଁ ନଡ଼ିଆ ଭାଙ୍ଗିକି କୋରି ନେଇଛି। ଆଉ ଚାଉଳରେ ମୁଁ ଟିକେ ଆମ୍ବ କଷିଆ ଅଦା, ଗୁଜୁରାତି, ଗୋଲମରିଚ ପକାଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୁଁ ଚାଉଳ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ସେଥିରେ ଆগে 3-4 ଚାମଚ ଚିନି ଦେଇଦେବି। ତାପରେ ମୁଁ କ୍ଷୀର ଦେବି। ସେଥିରେ କଦଳୀ, ଡାଳିମ୍ବ, ନଡ଼ିଆ ମୁଁ ପକାଇ ନେଉଛି। ମକର ସଂକ୍ରାନ୍ତି ବେଶୀ ହେଲେ ମୋ ମକର ଚାଉଳ ରେଡ଼ି ହେଇଗଲା। ଆପଣମାନେ ଘରେ ବନେଇ ଖାଆନ୍ତୁ। ରହିଲି, ନମସ୍କାର। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।